ପ୍ରଭୁଙ୍କ ମହାନାମ ଗୌରବ ହଉ, ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଅତି ସୁନ୍ଦର ଆରାଧନା ଆମମାନଙ୍କର ପ୍ରଭୁଙ୍କର ଦାସ ବିମଲ ଭାଇ ଆମମାନଙ୍କୁ ଆରାଧନାରେ ନେଇ ଅଛନ୍ତି, ଗଢ଼ାଇ ନେଇ ଅଛନ୍ତି। ହୃଦୟ ପୂର୍ଣ୍ଣତା, ହୃଦୟ ସ୍ପର୍ଶୀ ଆରାଧନା। ପ୍ରଭୁ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ ବିମଲ ଭାଇଙ୍କୁ। ଏବଂ ଯେତିକି ଜଣ ମଧ୍ୟ ମାନେ ଆରାଧନାରେ ଲିପ୍ତ ଥିଲୁ, ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ଆମମାନଙ୍କର ହୃଦୟ, ଆମମାନଙ୍କର ପ୍ରତ୍ୟେକ ଜ୍ଞାନ, ମନ, ପ୍ରାଣ, ଆତ୍ମା ସଦାପ୍ରଭୁ ଯେ ପ୍ରତିଦିନ ଆମମାନଙ୍କ ନିମନ୍ତେ ସେ ଆତ୍ମିକରେ ବଢିବା ନିମନ୍ତେ କଥା କୁହନ୍ତୁ। କାରଣ ଆଜିକାଲିର ମନୁଷ୍ୟ କେହି ଜାଣନ୍ତି ନା କେତେବେଳେ କଣ ହବ ବା କଣ ଘଟିବ। ହାଲେଲୁୟା। ଯେପରିକି ପ୍ରଭୁଙ୍କର ପ୍ରିୟ ଦାସ କହୁଥିଲେ, ଆଜିକାଲି ଦୁନିଆରେ, ଆଜିକାଲି ଏଇ ଜଗତରେ କେତେବେଳେ କଣ ଘଟୁଅଛି ବା କଣ ଘଟିବ କେହି ଜାଣନ୍ତି ନାହିଁ। ସେ ପ୍ରକାରେ ଆଉ ଆଦ୍ୟ କାଳରେ ମଧ୍ୟ ପ୍ରକାର ଲୋକମାନେ ଥିଲେ କି ଯେତେବେଳେ ପ୍ରଭୁଙ୍କର ସୁସମାଚାରକୁ ସେମାନେ ଜାଣିନଥିଲେ, ଦେଖୁ ଦେଖୁ ସେମାନେ ଚାଲି ଯାଉଥିଲେ, ଅନ୍ଧ ରୂପେ ହେଉଥିଲେ। ପ୍ରଭୁ ଯେ ଆମମାନଙ୍କୁ ପିତା ପରମେଶ୍ୱରଙ୍କର ସହିତ ସଂଯୋଗ କରିବା ନିମନ୍ତେ ସେ ଜଗତରେ ଯେତେବେଳେ ଏ ପୃଥିବୀରେ ପ୍ରେରଣ ହେଇଥିଲେ, ଆମମାନେ କେବଳ ଈଶ୍ୱରଙ୍କର ସନ୍ତାନ ରୂପେ, ଈଶ୍ୱରଙ୍କର ଲୋକମାନ ସତ୍ତ୍ୱେ ସଦାପ୍ରଭୁଙ୍କଠାରେ ଲିପ୍ତ ହୋଇ, ସଦାପ୍ରଭୁଙ୍କଠାରେ ସଂଯୁକ୍ତ ହୋଇ, ସଦାପ୍ରଭୁଙ୍କଠାରେ ଆଗକୁ ବଢିବା, ଆଗକୁ ଚାଲିବା ନିମନ୍ତେ ହିଁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏ ଜଗତରେ ଆହ୍ୱାନ କରିଅଛନ୍ତି, ବାଛି ଅଛନ୍ତି। ଯେତେବେଳେ କି ଆମମାନଙ୍କର ପ୍ରେମ ନଥିଲା, ଯେତେବେଳେ କି ଆମମାନଙ୍କର ବୁଦ୍ଧି ନଥିଲା, ଯେତେବେଳେ କି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଭୟ ନଥିଲା, କିନ୍ତୁ ସଦାପ୍ରଭୁ କହନ୍ତି ବର୍ତ୍ତମାନ ଆଉ ସମୟ ନାହିଁ, କିନ୍ତୁ ପ୍ରଭୁଙ୍କ ଠାରେ ସମର୍ପିତ ହେବାର ସମୟ ଅଛି ଏଇଟା। ଯେପରି ପ୍ରଭୁଙ୍କର ଦାସ କହୁଥିଲେ, ଦିନ ଥାଉ ଥାଉ, ସମୟ ଥାଉ ଥାଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ ରହିଅଛି। କାରଣ ମଲା ପରେ କିଏ ଜାଣି କିଏ କୋଉଠକୁ ଯାଇପାରିବ, କିନ୍ତୁ ତା ପୂର୍ବରୁ ବଞ୍ଚି ଥାଉ ଥାଉ ଯେତେବେଳେ ମଧ୍ୟ ସମୟ ଆସୁଅଛି, ଯେତେବେଳେ ମଧ୍ୟ ସମୟ ପାଉଅଛୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ ରହିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସୁ ଆଜି ଆମମାନେ ଗୋଟେ ବିଷୟ ମାନେ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ ଯେତେବେଳେ କି ଆମମାନଙ୍କ ଠାରେ ଆଉ ସେ ପ୍ରେମ ନଥିଲା, ଯେତେବେଳେ କି ଆମମାନଙ୍କ ଠାରେ ପ୍ରେମରେ ଭାଙ୍ଗି ଯାଇଥିଲୁ, ଯେତେବେଳେ କି ଆମମାନଙ୍କର ପାଖରେ ଆମମାନେ ଯେପରି ଅନ୍ଧ ହେଇଯାଇଥିଲୁ, ବିଗତ ଦିନ ମାନଙ୍କରେ ଯାହା ମଧ୍ୟ କଲୁ, ଯାହା ମଧ୍ୟ ଭୁଲିଗଲୁ, ଯାହା ମଧ୍ୟ ମାନେ ପ୍ରଭୁଠାରୁ ଆମେ ଦୂରକୁ ଚାଲି ଯାଇଥିଲୁ, ଯାହା ମଧ୍ୟ ଆମେ କିଛି ଜାଣିପାରି ନଥିଲୁ, ଖ୍ରୀଷ୍ଟଙ୍କ ସହିତ ଆମେ ଖ୍ରୀଷ୍ଟଙ୍କର ହେଇକି ମଧ୍ୟ ଆମେ ଜାଣିନଥିଲୁ ଯେ ପ୍ରଭୁ କେଡ଼େ ମହାନ ଅଟନ୍ତି ବୋଲି। ଆଉ ସେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଈଶ୍ୱରଙ୍କର ସହିତ ସଂଯୁକ୍ତ କରିବା ନିମନ୍ତେ ସେ ଆପଣା କ୍ରୁଶରେ ନିଜର ପ୍ରେମକୁ ପ୍ରକାଶ କରୁଅଛନ୍ତି। ସେ ଆପଣା କ୍ରୁଶରେ ଆପଣଙ୍କୁ ନତ କରୁଛନ୍ତି। ସେ ଆପଣା କ୍ରୁଶରେ ଆମମାନଙ୍କ ନିମନ୍ତେ ପ୍ରେମକୁ ଦେଖାଉଅଛନ୍ତି। ସେ ଆପଣା କ୍ରୁଶରେ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ସହିତ ରାସ୍ତା ବା ବାଟ ଦେଖାଉଅଛନ୍ତି। ଈଶ୍ୱରଙ୍କର ବାକ୍ୟ ଲେଖାଯାଏ, ଅନେକ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ଯୀଶୁ ଖ୍ରୀଷ୍ଟ ଆଉ ଖ୍ରୀଷ୍ଟଙ୍କ ଯେତେବେଳେ କ୍ରୁଶ କାଠରେ କଣ୍ଠାବିଦ୍ଧ କରାଯାଏ, ମୃତ୍ୟୁଦଣ୍ଡ ଦିଆଗଲା, ସେତେବେଳେ ଦୁଷ୍ଟ ଲୋକମାନେ ଭାବିଲେ ଯେ ସେମାନଙ୍କ ଜୀବନ ଯାତ୍ରା ବାଧା ସୃଷ୍ଟି କରୁଥିବା ଜଣେ ବ୍ୟକ୍ତିକୁ ସେମାନେ ପ୍ରାଣ ଦଣ୍ଡ ଦେଉଅଛନ୍ତି। ସେମାନେ ଜାଣିନଥିଲେ ଯେ ପୃଥିବୀର ପ୍ରାରମ୍ଭରୁ ଈଶ୍ୱର କ୍ରୁଶରେ ଯୋଜନା କରିଥିଲେ କେବଳ ଆମମାନଙ୍କ ନିମନ୍ତେ, କେବଳ ଏ ଜଗତର ଲୋକମାନଙ୍କ ନିମନ୍ତେ, କେବଳ ଆମମାନଙ୍କର ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରିବା ନିମନ୍ତେ। କିନ୍ତୁ ଅନେକ ଲୋକମାନେ କଣ କରନ୍ତି, ତାହାକୁ ଅଣଦେଖା କରନ୍ତି। ଅନେକ ଲୋକମାନେ କଣ କରନ୍ତି, ତାହାକୁ ଭାବନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ।
ହଁ ଯୀଶୁ ଖ୍ରୀଷ୍ଟ ତ ସେ ମାନେ ଆଉ ଜଗତରେ ଅଛନ୍ତି, ଜଗତରେ ଥିଲେ, ଆଉ ସେ ଏ ପ୍ରକାର ଗୋଟେ ହେଳା ଭାବରେ ମାନେ ପ୍ରଭୁଙ୍କର ସେବା କଲେ ହବ ନାହିଁ କି, ହେଳା ଭାବରେ ପ୍ରଭୁଙ୍କର ଆରାଧନା କଲେ ହବ ନାହିଁ କି? କିନ୍ତୁ ନାଇଁ ମୋର ଖ୍ରୀଷ୍ଟର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁ ଆମମାନଙ୍କୁ ହେଳା ଭାବରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ହେଳା ଭାବରେ ପ୍ରଭୁଙ୍କର ସ୍ତୁତି କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ଜଗତର ଲୋକମାନେ ଜଗତରେ ହେଳା ଭାବରେ ପ୍ରଭୁଙ୍କର ଆରାଧନା କରନ୍ତି, କିନ୍ତୁ ସ୍ୱର୍ଗର ଲୋକମାନେ କେବେ ହେଲେ ମଧ୍ୟ ହେଳା ଭାବରେ ସେମାନେ ଆରାଧନା କରନ୍ତି ନାହିଁ। ହାଲେଲୁୟା। କାରଣ ସ୍ୱର୍ଗ ରାଜ୍ୟରେ ଯେ କେବଳ ଈଶ୍ୱରଙ୍କର ପବିତ୍ର ଲୋକମାନେ, ଈଶ୍ୱରଙ୍କ ରକ୍ତରେ ମୁଦ୍ରାୟିତ ଲୋକମାନେ ସେ ସ୍ଥାନକୁ ଯାଇ ଈଶ୍ୱରଙ୍କ ସହିତ ଆରାଧନା, ଈଶ୍ୱରଙ୍କ ସହିତ ପବିତ୍ରତାରେ ତାଙ୍କର ପ୍ରଶଂସା କରିବା ନିମନ୍ତେ ଯେ ପ୍ରଭୁ ପରମେଶ୍ୱର ଆମମାନଙ୍କ ପାଇଁ କ୍ରୁଶରେ ସେ ହତ ହେଲେ। ଖ୍ରୀଷ୍ଟଙ୍କର ଲୋକମାନଙ୍କୁ କେବଳ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିବା ନିମନ୍ତେ ସେ କ୍ରୁଶରେ ହତ ହେଲେ। ପରମେଶ୍ୱରଙ୍କର ପ୍ରେମକୁ ଆମକୁ ଦେଖାଇବା ନିମନ୍ତେ ସେ କ୍ରୁଶରେ ହତ ହେଲେ। ତେଣୁକରି ଆଉ ଆମମାନେ କ୍ରୁଶ ବିଷୟରେ ଆମମାନେ କେତେଟା ବିଷୟ କାଜି ଆମମାନେ ଦେଖିବା। କାରଣ ଆଉ ପ୍ରଭୁ କହନ୍ତି କ୍ରୁଶ ଦ୍ୱାରା ଈଶ୍ୱର ସମସ୍ତ ପାପକୁ ଦୂର କରିଅଛନ୍ତି। ତା ମାନେ ନୁହେଁ ଯେ ଆମମାନେ ପାପ କରିବା, ତାହା ନୁହେଁ, କିନ୍ତୁ ସେ ଆମମାନଙ୍କୁ ଗୋଟେ ଚିହ୍ନ ଦେଖାଇଲେ, ଦେଖ ମୁଁ ତମମାନଙ୍କ ନିମନ୍ତେ ସମସ୍ତ ପାପ ଆପଣା ଉପରକୁ ନେଉଅଛି। ଆମମାନଙ୍କର ଏତେ ପାପ, ସେ ସମସ୍ତ ବିଷୟ, ସମସ୍ତ ପାପ ଯୀଶୁ ଖ୍ରୀଷ୍ଟ ଆପଣା ଉପରକୁ ନେଇ କ୍ରୁଶରେ ସେ କଣ କଲେ ନା ହେତ ହେଲେ। ମୋର ଖ୍ରୀଷ୍ଟର ପ୍ରଭୁଙ୍କର ପ୍ରେମରେ ଆପଣ ଜାଣନ୍ତି କି ପାପ, ଗୋଟେ ମଣିଷ ଯଦି ପାପ କରେ ତାହା କେଡ଼େ ବଡ଼ କଷ୍ଟଦାୟକ ନୁହେଁ। ଯଦି ଗୋଟେ ବି ସୁଦ୍ଧା ମାନେ ନିଜ ବାପାଙ୍କୁ ବା କୌଣସି ଲୋକ ଯଦି ଗୋଟେ ଆମେ ମିଛ କହୁଥିବା, ଆମେ ତାପରେ ଭାବିବା, ମାନେ ନିଜେ ନିଜେ ଭାବିବା ଯେ ମୁଁ କେଡ଼େ ବଡ଼ ଗୋଟେ ମିଛ କହିଲି, କେଡ଼େ ବଡ଼ କଷ୍ଟର ବିଷୟ ଏଇଟା। ଯଦି ମୁଁ ମିଛ କହିବା, ଯଦି ମୁଁ ନିଜେ ଯଦି କଷ୍ଟ ଅନୁଭବ କରୁଛି, ତେବେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କେତେ କଷ୍ଟ ଅନୁଭବ କରିନଥାନ୍ତି। ଲେଖାଯାଏ କ୍ରୁଶ ଉପରେ ଆପଣା ପୁତ୍ରଙ୍କର ମୃତ୍ୟୁ ଭୋଗ ଦ୍ୱାରା ମହାନ ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାପ ଯାତନା ଭୋଗ ଏବଂ ଦୁଃଖ କ୍ଲେଶ ଦୂର କଲେ। ହାଲେଲୁୟା। ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ପାପ, ଦୁଃଖ କ୍ଲେଶକୁ ସେ ଭୋଗିଲେ। ଆଉ ସେ ସମସ୍ତ ଆମମାନଙ୍କ ନିମନ୍ତେ କଷ୍ଟକୁ, ଦୁଃଖକୁ, କ୍ଲେଶ ଭୋଗିବା ଦ୍ୱାରା ପ୍ରଭୁ କହିଲେ ଯେ ଦେଖ ବର୍ତ୍ତମାନ ତୁମେ ମାନେ ପ୍ରତ୍ୟେକ ପାପର ପ୍ରତିଟି ସମୟରେ ଏ ପ୍ରକାର ତୁମେ ମାନେ କର ନାହିଁ, କାରଣ ତୁମମାନଙ୍କ ନିମନ୍ତେ ହିଁ ମୁଁ ସମସ୍ତ ପାପର ଭାର ନେଉଅଛି। କାରଣ କୃଷ ଉପରେ ସେ ଯାହା ସାଧନ କରିଅଛନ୍ତି ତାହାକୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ଦ୍ୱାରା ହିଁ ଆମର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହୋଇଯାଇଅଛି। ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କର ପ୍ରତ୍ୟେକ ପାପର ଭାର ନେବା ଦ୍ୱାରା ଆମ୍ଭେମାନେ ତା ପାପରୁ ଆମମାନେ ମୁକ୍ତ ହେଇଅଛୁ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରତିଟି ବିଷୟ, ଆମମାନଙ୍କ ଦୁଃଖ କ୍ଲେଶ କଷ୍ଟ ନେବା ଦ୍ୱାରା ଆମମାନେ କଷ୍ଟ ଅନୁଭବ କରିପାରିନାହୁଁ, କ୍ଲେଶ ଅନୁଭବ କରିପାରିନାହୁଁ, ଦୁଃଖ ଅନୁଭବ କରିପାରିନାହୁଁ, କାରଣ ସେ ଆମ୍ଭମାନଙ୍କ ନିମନ୍ତେ ପ୍ରତ୍ୟେକ କଷ୍ଟ ଦୁଃଖ କ୍ଲେଶକୁ ସେ ଆପଣା କ୍ରୁଶ ଉପରକୁ ନେଇଗଲେ। ସେଇଥିପାଇଁ ବାକ୍ୟରେ ମଧ୍ୟ ଲେଖାଯାଏ, ଜିସାୟ ତାର 53 ପର ତାର 4ରେ ଲେଖାଯାଏ, ଦେଖ ମୁଁ ତୁମମାନଙ୍କ ନିମନ୍ତେ କରଡ଼ା ପ୍ରହାର ପାଉଅଛି ବୋଲି। ସେ ଆମମାନଙ୍କ ନିମନ୍ତେ, କେବଳ ଆମମାନଙ୍କ ନିମନ୍ତେ କରଡ଼ା ପ୍ରହାର ପାଉଅଛନ୍ତି। ଆମମାନଙ୍କର ସୁସ୍ଥତା ନିମନ୍ତେ, ଆମମାନଙ୍କର ପ୍ରତ୍ୟେକ ଦୁଃଖଠାରୁ ବଞ୍ଚିବା ନିମନ୍ତେ, କ୍ଲେଶଠାରୁ ଉଦ୍ଧାର ପାଇବା ନିମନ୍ତେ। ତାହା ନୁହେଁ ଯେ ଆମଠାରେ ଦୁଃଖ ଆସିବନି, ତାହା ନୁହେଁ ଯେ ଆମଠାରେ କ୍ଲେଶ ଆସିବନି, କିନ୍ତୁ
ଆମ୍ଭମାନଙ୍କର କାର୍ଯ୍ୟ କର୍ମ ଦ୍ୱାରା ଆମ୍ଭେମାନେ କଷ୍ଟ ପାଇପାରିବା, କିନ୍ତୁ ସମସ୍ତ ବଡ ଆମମାନଙ୍କ ଠାରେ ଯୋଉଟା କି ଏଡେ ବଡ ଦୁଃଖ କଷ୍ଟ ଥିବାଟା ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହ୍ୟ କରିଅଛନ୍ତି। ଆଉ ସେ ଆମକୁ କହନ୍ତି, ଦେଖାନ୍ତି, ଦେଖ ମୁଁ ତୁମମାନଙ୍କ ନିମନ୍ତେ କେତେ କଷ୍ଟ ସହୁଅଛି। ଦୁଃଖ କ୍ଲେଶ ମୁଁ ସହୁଅଛି। କିନ୍ତୁ ସେ ସମସ୍ତ ବିଷୟ ଦେଖିଲା ପରେ ମଧ୍ୟ ଜଗତର ଲୋକମାନେ ତାହା ବୁଝିପାରନ୍ତି ନାହିଁ। ଜଗତର ଲୋକମାନେ କ୍ରୁଶର କଥା କୌଣସି ପ୍ରକାର ଜାଣନ୍ତି ନାହିଁ। ଜଗତର ଲୋକମାନେ ସେ କଷ୍ଟର ବିଷୟ କେତେ ଲୋକ ଜାଣନ୍ତି ନାହିଁ। ସେଇଥିପାଇଁ ଲେଖାଯାଏ ନା କ୍ରୁଶର ନା ଈଶ୍ୱର କ୍ରୁଶ ଦ୍ୱାରା ଆପଣର ଶକ୍ତି ପ୍ରକାଶ କଲେ, ଯୋଉଟା କି ଲେଖା ଅଛି ପ୍ରଥମ କରନ୍ତାର 1:8 ଯଦି ଆମେ ଦେଖିବା, ଟିକେ ପଢିବା। ପ୍ରଥମ କରନ୍ତୀୟ 1:18। ଓକେ, ଲେଖାଯାଏ କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ହୁଁ ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଆମେନ୍। ହାଲେଲୁୟା। ଦେଖନ୍ତୁ, ଏଇ ସ୍ଥାନ ମାନେ ପଢିବାକୁ ପାଉଛୁ ବା କରନ୍ତୀୟ ମଣ୍ଡଳକୁ ପାଉଲ ଏହାକୁ ପ୍ରକାଶ କରୁଅଛନ୍ତି। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ଯୋଉମାନେ କି ବିନାଶ ଆଡକୁ ଯାଉଥିବେ, ଯୋଉମାନେ କି ପ୍ରଭୁଙ୍କର ବିଷୟକୁ ହେଳା କରୁଥିବେ, ହେଳା ଭାବରେ ମାନେ ସେମାନେ ମାନେ ପ୍ରଭୁଙ୍କର ନିମନ୍ତେ କାର୍ଯ୍ୟ କରୁଥିବେ, ଯୋଉ ବିଷୟ କି ଆମମାନଙ୍କ ନିମନ୍ତେ ପ୍ରଭୁ ଗୋଟେ ଶକ୍ତି ଅଧିକାର ଦେଇଅଛନ୍ତି, ସେ ବିଷୟକୁ ନ କରି ଲୋକମାନେ ଅନ୍ୟ ଏକ ବିଷୟକୁ ପ୍ରକାଶ କରନ୍ତି। ସେ ବିଷୟ ନିମନ୍ତେ ପ୍ରଭୁ କଣ କହୁଛନ୍ତି ନା, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ଦେଖୁ ଦେଖୁ ଅଣଦେଖ କରୁଛନ୍ତି, ଦେଖୁ ଦେଖୁ ବୁଝି ପାରନ୍ତି ନାହିଁ। ଏଇଟା ତ ଖାଲି ଲେଖା ଯାଇଛି, ଏମିତି ଖାଲି ଲୋକମାନେ କୁହନ୍ତି। ଯେତେବେଳେ କି ନୋହ ପ୍ରଚାର କଲେ, ଦେଖ ଜଗତକୁ ବିନାଶ ଆସୁଅଛି, ପ୍ରଭୁ ଏ ପ୍ରକାର କଥା କହୁଛନ୍ତି, ତୁମାନେ ପରିବର୍ତ୍ତନ, ମନ ପରିବର୍ତ୍ତନ କର, ତୁମାନେ ଫେରି ଆସ, ବିନାଶ ଆସୁଅଛି ବୋଲି ନୋହ ପ୍ରଚାର କଲେ। କିନ୍ତୁ ସେମାନଙ୍କର ପ୍ରତି କଣ ହେଲା, ତାହା ମୂର୍ଖତା। ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ ସେମାନେ। ତେଣୁକରି ପ୍ରଭୁ ପ୍ରକାଶ କରନ୍ତି କି ବିନାଶ ପ୍ରାପ୍ତ ହୋଇଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ଏଇଟା କଣ ପ୍ରଚାର କରୁଛି, ଏଇଟା କଣ ମାନେ କହୁଛି ସିଏ ବୋଲିକିନା ସେମାନେ କଣ ଭାବିକି ସେମାନେ ପରିହାସ କରନ୍ତି। କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ଆଉ ଯୋଉ ବ୍ୟକ୍ତି ଈଶ୍ୱରଙ୍କର ମନେକରି ଈଶ୍ୱରଙ୍କର ବିଶ୍ୱାସ ଭରସାରେ ସେ ଚାଲିଥାଏ, ଆଉ ଯୋଉ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସେ ଗ୍ରହଣ କରି ପ୍ରଭୁଙ୍କର ବାକ୍ୟରେ ସେ ଆଗକୁ ବଢିବା ପାଇଁ ଚାହୁଁଥାଏ, ତାହାଙ୍କ ନିମନ୍ତେ ଏହି ଈଶ୍ୱରଙ୍କର ବାକ୍ୟ ବା ତାହାଙ୍କର ଜୀବନ ପରିତ୍ରାଣ ପାଇବା ନିମନ୍ତେ ସେ ମାନେ ନିଜକୁ ସେ ପରିଷ୍କାର କରୁଅଛି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଦେଖ ମୁଁ ତୁମମାନଙ୍କ ନିମନ୍ତେ କରୁଣା ପ୍ରହାର ପାଉଅଛି, କାରଣ ତୁମମାନେ ବିନାଶ ପ୍ରାପ୍ତ ଲୋକମାନେ, ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରଭୁଙ୍କ ସହିତ ସଂଯୁକ୍ତ କରିବା ପାଇଁ କ୍ରୁଶରେ ମୋ ହତ ହେଉଅଛି। ତେଣୁକରି ମୋର ଖ୍ରୀଷ୍ଟର ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ଆମ୍ଭେମାନେ କେବଳ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଟୁ। ଆମମାନେ କେବଳ ସେ ସିୟନ ରାଜ୍ୟରେ ପ୍ରବେଶ କରିବା ଲୋକମାନେ ଅଟୁ। ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଉତ୍ତମ ବିଷୟ ରଖି ଦେଇଅଛନ୍ତି। ସୁନ୍ଦର ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କୁହନ୍ତି। ଯେଉଁମାନେ କି ଈଶ୍ୱରଙ୍କ ସହିତ ଚାଲନ୍ତି, ଯେଉଁମାନେ ଈଶ୍ୱରଙ୍କ ସହିତ ସମ୍ପୃକ୍ତ ହୁଅନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଗକୁ ବଢନ୍ତି, ତାଙ୍କ ବାକ୍ୟରେ ଚାଲନ୍ତି, ନିଶ୍ଚିତ ରୂପେ ସେମାନେ ପରିତ୍ରାଣ ପ୍ରାପ୍ତ ଲୋକମାନେ। ରୋମିଓ 1:16 ମଧ୍ୟ ଲେଖାଯାଏ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଇଚ୍ଛା ବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ପ୍ରଥମେ ତ ଯିହୁଦୀ ପକ୍ଷରେ ଆଉ ଗୋଟେ ଗ୍ରୀକ ପକ୍ଷରେ, ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଛି, ତାହା ବିଶ୍ୱାସ ମୂଳକ ଓ ବିଶ୍ୱାସ ଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ହାଲେଲୁୟା। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଧାର୍ମିକ କେତେବେଳେ ଗୋଟେ ମନୁଷ୍ୟ ହଉଅଛି ନା, ଯେତେବେଳେ ଈଶ୍ୱରଙ୍କର ସହିତ ସଂଯୁକ୍ତ ହୋଇ, ଈଶ୍ୱରଙ୍କର ସହିତ ସେ ଏକ ହୋଇ ଯେତେବେଳେ ସେ ଆଗକୁ ବଢିବା ନିମନ୍ତେ ଚାହୁଁଅଛି, ଈଶ୍ୱରଙ୍କର ବାକ୍ୟରେ ବଢିବାକୁ ଚାହୁଁଅଛି, ସେତେବେଳେ ସେହି ମଣିଷ ଧାର୍ମିକ ରୂପେ ଗଣିତ ହେଉଅଛି। ପରିତ୍ରାଣ ପ୍ରାପ୍ତ ଲୋକମାନେ କେବଳ ଧାର୍ମିକ ବୋଲି ଆମେ ମାନେ ପ୍ରଭୁ ଗଣିତ କରୁଅଛନ୍ତି, କି ଯେଉଁମାନେ କି କ୍ରୁଶର କଥା ମୂର୍ଖତା ବୋଲି ସେମାନେ ଭାବନ୍ତି, ପ୍ରଭୁ ସେମାନଙ୍କୁ ଧାର୍ମିକତା ବୋଲି ଗଣିତ କରନ୍ତି ନାହିଁ। ମୋର ପ୍ରିୟ ମଣ୍ଡଳୀ, କେବଳ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ ବା ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ବୋଲି ପ୍ରକାଶ କରନ୍ତି। ବେଳେ ବେଳେ ଆମେ ଭାବୁଛୁ, ଯେପରିକି ପ୍ରଭୁଙ୍କର ଦାସ କହୁଥିଲେ, ଜଗତରେ ଆମେ ଯେଉଁ ପର୍ଯ୍ୟନ୍ତ ରହିଅଛୁ, ଜଗତରେ ଆମେ କେତେବେଳେ ଏ ଜଗତରେ ଆମେ ସୃଷ୍ଟି ହେଲୁ ବା ଆମେ ଉତ୍ପନ୍ନ ହେଲୁ, ପ୍ରଭୁ এই ଜଗତ ଆମକୁ ଆଣିଲେ, ସେ ସମସ୍ତ ବିଷୟ ପ୍ରଭୁଙ୍କର ବାକ୍ୟରେ ଈଶ୍ୱର ଆପଣା ପୁସ୍ତକରେ ଲେଖିଅଛନ୍ତି। ଗୀତ ସଂହିତାରେ ପ୍ରଭୁ ପ୍ରକାଶ କରନ୍ତି, ଯେତେବେଳେ ତୁମେ ମାତାର ଗର୍ଭରୁ ତୁମେ ଗୋଟେ ପିଣ୍ଡୁଳାରୁ ସୃଷ୍ଟି ହଉଥିଲ, ଆଉ ସେଇ ପିଣ୍ଡୁଳାରୁ ତୁମର ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ବୃଦ୍ଧି ହଉଥିଲା, ସେତେବେଳେ ଠାରୁ ହିଁ ମୁଁ ଆପଣା ପୁସ୍ତକରେ ତୁମର ବିଷୟ ମୁଁ ଲେଖିଅଛି। ଆସନ୍ତୁ ଟିକେ ଦେଖିବା ସେ ବାକ୍ୟକୁ। ଗୀତ ସଂହିତା 'ଲେଖାଯାଏ, ଯେତେବେଳେ ତୁମେ ମାନେ ମାତାର ଗର୍ଭରୁ ତମେ ସୃଷ୍ଟି ହଉଥିଲ, ସେତେବେଳେ ମୁଁ ତୁମମାନଙ୍କର ସମସ୍ତ ବିଷୟ ଆପଣା ପୁସ୍ତକରେ ଲେଖିଅଛି। ହଁ, 139, ଗୀତ ସଂହିତା 139, 139, 13 ଏବଂ 14 ପଦ। କାରଣ ତୁମେ ମୋର ମର୍ମର କର୍ତ୍ତା, ତୁମେ ମତେ ହଁ, ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ
ତୁମର କାରଣ କର୍ମ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ପଦ ପଦ ଲେଖାଯାଏ, ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର 16 ପଦରେ, ତୁମ୍ଭ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ଆମ୍ଭ ମାନଙ୍କର ଏ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ନ ହେବା ପୂର୍ବରୁ ପ୍ରଭୁ ପରମେଶ୍ୱର କଣ କରୁଛନ୍ତି, ତାହାଙ୍କର ପୁସ୍ତକରେ ସେ କଣ କରୁଛନ୍ତି ନା ଲେଖୁଅଛନ୍ତି। ମାତାର ଗର୍ଭରୁ ଯୋଉ ପିଣ୍ଡୁଳ ଥାଏ, ଗୋଟେ ପିଣ୍ଡ ଥାଏ, ସେ ମଧ୍ୟ ଜାଣିନାହିଁ କି ମୋ ଏଇ ପିଣ୍ଡରୁ, ଏଇ ଗୋଟେ ଅଣ୍ଡାରୁ କଣ କଣ କୋଉ କୋଉ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହବ। ଆମମାନେ ଭୟଙ୍କର ଭାବରେ ନିର୍ମିତ, ମୋର ପ୍ରିୟ ମଣ୍ଡଳୀ, ଆଶ୍ଚର୍ଯ୍ୟ ରୂପେ ଆମମାନେ ନିର୍ମିତଟୁ। ଯଦି ଏ ବିଷୟ ଯଦି ପ୍ରଭୁ ଆମକୁ ନିର୍ମାଣ କରିଛନ୍ତି, ସମସ୍ତ ବିଷୟ ପ୍ରଭୁ ଦେଇଅଛନ୍ତି, ତେବେ ଆମମାନେ କାହିଁକି ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନେ ଦୁର୍ବଳ? ଦାଉଦ ପ୍ରକାଶ କରନ୍ତି, ମୁଁ ଆଶ୍ଚର୍ଯ୍ୟ ରୂପେ ନିର୍ମିତ, ତୁମର କର୍ମ ସକଳ ଆଶ୍ଚର୍ଯ୍ୟ। ଦିନକୁ ଦିନ ଯେତେବେଳେ ଗଠିତ ହେବା କାର୍ବ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ପରମେଶ୍ୱର ଆପଣା ପୁସ୍ତକରେ ଲିଖିତ ଥିଲା। ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ ମୋ ପ୍ରତି କିପରି ବହୁମୂଲ୍ୟ ଅଟେ। ମନୁଷ୍ୟ ଭାବିଥାଏ ଯେ ମୁଁ ତ ଗୋଟେ ପ୍ରକାର ସାଧାରଣ ରୂପରେ ଏ ପୃଥିବୀରେ ଜନ୍ମଗ୍ରହଣ ନେଇ ଅଛି, ଆଉ କାହିଁକି ନା ମୁଁ ମୋ ଇଚ୍ଛା ଅନୁସାରେ ତାହାକୁ ପୂଜା କରିବି ନେଇକି। ନାଇଁ, ଆମମାନେ ବହୁତ ଭୟଙ୍କର ରୂପେ ଆମମାନେ ନିର୍ମିତ ହେଇଅଛୁ। କେବଳ ପ୍ରଭୁ ପରମେଶ୍ୱର ଧନ୍ୟବାଦ ପାଇବା ଆବଶ୍ୟକ ଅଟେ, କାରଣ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଭୟଙ୍କର ରୂପରେ ସେ ଏ ପୃଥିବୀକୁ ପଠାଇ ଅଛନ୍ତି। ଆମେ ଯଦି ପ୍ରଭୁଙ୍କର ଲୋକମାନେ, ତେବେ ପୃଥିବୀର ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଷୟକୁ ହିଁ ଆମ୍ଭେମାନେ ଆପଣା ଜୀବନରେ ରଖି ପ୍ରଭୁଙ୍କର ଗୌରବ, ମହିମା, ଆରାଧନା ବାକ୍ୟରେ ସାକ୍ଷ୍ୟରେ ତାହାଙ୍କ ନିମନ୍ତେ ପରିଚିତ ହେବା ପାଇଁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ତେଣୁକରି ଏତେ ସବୁ ହେଲା ସତ୍ତ୍ୱେ ମଧ୍ୟ ପ୍ରଭୁ ପରମେଶ୍ୱର କହନ୍ତି, ପରିତ୍ରାଣ ପ୍ରାପ୍ତ, ଯୋଉଟା କି ଆମେ ଦେଖିଲୁ କି କରନ୍ତି 1:18 ଲେଖାଯାଏ, ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ, ଯୋଉ ଶକ୍ତି କି ପ୍ରଭୁ ପରମେଶ୍ୱର ଆମ୍ଭ ମାନଙ୍କୁ ଦେଇଅଛନ୍ତି। ପ୍ରତ୍ୟେକ ସମୟରେ ସେ ଶକ୍ତିକୁ ପ୍ରଦାନ କରିବା ନିମନ୍ତେ, ପ୍ରତ୍ୟେକ ସମୟରେ ସେ ଶକ୍ତିରେ ଆଗକୁ ଚାଲିବା ନିମନ୍ତେ, ଶକ୍ତିକୁ ଦେଖାଇବା ନିମନ୍ତେ ପ୍ରଭୁ ପରମେଶ୍ୱର ଆମ ମାନଙ୍କୁ ଏହି ଜଗତରେ ଆହ୍ୱାନ କରିଅଛନ୍ତି, ଏହି ଜଗତକୁ ପଠାଇ ଅଛନ୍ତି। ମନୁଷ୍ୟ ଭାବିଥାଏ କି ମତେ ତ ମନୁଷ୍ୟ ସୃଷ୍ଟି করে, ମନୁଷ୍ୟ ମତେ ଜନ୍ମ ଦେଇଅଛି। ନାଇଁ, ଆମ୍ଭ ମାନଙ୍କୁ ପ୍ରଭୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଆମ୍ଭେ କେବଳ ଈଶ୍ୱରଙ୍କର ସନ୍ତାନ ଅଟୁ, କେବଳ ଈଶ୍ୱରଙ୍କର ସନ୍ତାନ ଅଟୁ। ବାପା ମା ହିସାବରେ ଆମେ ଜଣକୁ ମାନେ ପ୍ରସବ କରିପାରିବା, ବାପା ମା ହିସାବରେ ଆମକୁ ସେମାନେ ଲାଳନ ପାଳନ କରିପାରିବେ, କିନ୍ତୁ ଈଶ୍ୱର ବାକ୍ୟ ଲେଖାଯାଏ, ଉତ୍ତମ ବିଷୟ ଶିଖାଇବା ନିମନ୍ତେ ଯଦି ଆଜି ମଧ୍ୟ ଆମର ସନ୍ତାନ ଅଛନ୍ତି, ବାକ୍ୟ ଗୀତ ସଂହିତା 127 ଲେଖାଯାଏ, ଏହା ଈଶ୍ୱରଙ୍କର ମଙ୍ଗଳ ଦାନକୁ ଆମ୍ଭ ମାନଙ୍କୁ ପ୍ରଭୁ ଦେଇଅଛନ୍ତି ଉତ୍ତମ ଶିକ୍ଷା ଦେବା ନିମନ୍ତେ। ଆମ୍ଭର ବିଶ୍ୱାସ ଆମ୍ଭକୁ ନେଇକି ଯିବ, ମୋର ସ୍ତ୍ରୀର ବିଶ୍ୱାସ ମୋ ସ୍ତ୍ରୀକୁ ସ୍ୱର୍ଗକୁ ନେଇକି ଯିବେ, ମୋର ପିଲାର ବିଶ୍ୱାସ ତାହାର ମଧ୍ୟ ସ୍ୱର୍ଗକୁ ନେଇକି ଯିବ। ହାଲେଲୁୟା। ତେଣୁକରି ମୋର ଖ୍ରୀଷ୍ଟର ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ଈଶ୍ୱର କୃଷ ଉପରେ ତାହାଙ୍କର ପ୍ରେମ ପ୍ରଦର୍ଶନ କଲେ, କିନ୍ତୁ ଲେଖାଯାଏ ଆମ୍ଭେ ମାନେ ପାପୀ ଥିବା ସମୟରେ ସୁଦ୍ଧା
ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣାର ପ୍ରେମ ପ୍ରମାଣ କରୁଅଛନ୍ତି। ରୋମିଓ 5:8 ଲେଖାଯାଏ। ନା କଣ ଲେଖାଯାଏ? ଆମେ ମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରୁଅଛନ୍ତି। ପ୍ରଭୁ ଜାଣିଥିଲେ ମୁଁ ସୃଷ୍ଟି କରୁଛି ସତ କଥା, ମୁଁ ଏ ଜଗତକୁ ଆଣୁଅଛି ସତ କଥା, କିନ୍ତୁ ଏ ଜଗତ ଆମ ମାନଙ୍କର ନୁହେଁ, ଏ ଜଗତ ହଉଛି ଶୟତାନର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରକୁ କହୁଛନ୍ତି, ସିମୋନ, ହେ ସିମୋନ, ଶୟତାନ ତୁମକୁ ଛାଲୁଣିରେ ଛାଣିଲା ପରି ତୁମକୁ ଛାଣିବ, କିନ୍ତୁ ମୁଁ ପିତାଙ୍କ ଠାରେ ପ୍ରାର୍ଥନା କରି ତୁମମାନଙ୍କ ବିଶ୍ୱାସ ଲିପ୍ତ ନ ହେଉ। ଏ ଜଗତ ହଉଛି ଶୈତାନର। ଆପଣ ମାନେ ଜାଣନ୍ତି କି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ବାପ୍ତିଜିତ ହଉଛନ୍ତି, ସେତେବେଳେ ପରମେଶ୍ୱର କହୁଛନ୍ତି ଯେ ହେ ଆମର ପ୍ରିୟ ପୁତ୍ର ବୋଲି। କିଛି ସମୟ ଗଲା ପରେ ଶୈତାନ କହୁଛି ଯଦି ତୁମେ ଈଶ୍ୱରଙ୍କର ପୁତ୍ର ତେବେ ଏଇ ପଥରକୁ ତୁମେ ରୁଟି କର ବୋଲି। ଏଡେ ବଡ ପରୀକ୍ଷା ଦେଖ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁଣି କହୁଛି, ଈଶ୍ୱର କହୁଛନ୍ତି ମୋର ପ୍ରିୟ ପୁତ୍ର, ଶୈତାନ କହୁଛନ୍ତି ଈଶ୍ୱରଙ୍କର ପୁତ୍ର। ଗୋଟେ ସନ୍ଦେହ ମାନେ ସୃଷ୍ଟି କରୁଛି ସେଠି। ଯଦି ତୁମେ ଈଶ୍ୱରଙ୍କର ପୁତ୍ର ତେବେ କର ଏଇଟା। ଯୀଶୁଙ୍କୁ ଯଦି ଏ ପ୍ରକାର ବିଷୟକୁ ଦେଖାଇବା ଚେଷ୍ଟା କର, ଶୈତାନ ଆମ୍ଭେ ତ କିଏ? ତେଣୁକରି ସାବଧାନର ସହିତ ବିଗତ ଦିନ ମାନଙ୍କରେ ପ୍ରଭୁଙ୍କ ଦାସ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱରଙ୍କର ପଥ ଗୋଟେ ଶିଉଳି ପରି, ଗୋଟେ ମାନେ ଯୋଉ ପଥର ଉପରେ ଗୋଟେ ଶିଉଳି ଲାଗିଥିଲେ ତାପରେ ଯେତେବେଳେ ଆମେ ପାଦ ରଖୁଛୁ ତାହା ଖସିଥାଏ ଏକଦମ ପୁରା। ଆମେ କଣ କରିଥାଉ? ପୁରା ଧ୍ୟାନରେ ସେଇଠି କଣ କରିଥାଉ? ପାଦ ରଖିଥାଉ। ସେଇ ପ୍ରକାରେ ଈଶ୍ୱରଙ୍କ ପଥ ଗୋଟେ ସେ ପ୍ରକାରେ କେତେବେଳେ କୁପଟେ ଖସିଯାଏ ଆମ୍ଭେ ଜାଣି ନ ପାରୁ। ବହୁତ ଧ୍ୟାନର ସହିତ ଆମମାନେ ଏଇ ପଥରେ ପାଦ ରଖିବାକୁ ପଡୁଅଛି। କେତେବେଳେ କିଏ ତ କୁଆଡେ ଟାଣି ଦିଏ, କେତେବେଳେ କିଏ କୁଆଡେ ନେଇଯାଏ। ପ୍ରଭୁଙ୍କର ପ୍ରିୟ ମଣ୍ଡଳୀ, ଆମେ ମାନେ ଧ୍ୟାନର ସହିତ କେବଳ ଈଶ୍ୱରଙ୍କର ବାକ୍ୟ ସହିତ ଆଲୋଚନା କରିବା ଦରକାର ଅଛି। କେବଳ ଈଶ୍ୱରଙ୍କର ସେ ପ୍ରଭୁଙ୍କର ବାକ୍ୟକୁ ହିଁ ଆମେ ମାନେ ଜାଣିକି ବୁଝିକି ଚାଲିବା ଦରକାର ଅଛି। ଯଦି ଗୋଟେ ମନୁଷ୍ୟ ଈଶ୍ୱରଙ୍କର ବାକ୍ୟ ବିରୋଧରେ ଯଦି କହିଲା ତେବେ ଆମେ ସେ ପଥରେ ଯିବା ନାହିଁ। ବାକ୍ୟ ବିହୁରୀ ଯଦି କହୁଛି ତେବେ ଆମେ ସେ ପଥରେ ମଧ୍ୟ ଯିବା ନାହିଁ। କାଳେ ସେ ଆମମାନଙ୍କୁ ଫୁସ୍କାଇବ ଅଲଗାରେ ଟାଣିବା ପାଇଁ, ଅଲଗାରେ ନେବା ପାଇଁ। ତେଣୁକରି ଆଜିକାଲି ଏଇ ଜଗତରେ ଅନେକ ବିଷୟ ସୁବିଧା ପ୍ରଭୁ ଆମର ପାଇଁ କରିଅଛନ୍ତି। ଅନପଢ ବ୍ୟକ୍ତି ମଧ୍ୟ ଶୁଣିବା ଦ୍ୱାରା ସେ କଣ ବୁଦ୍ଧିମାନ ହେଇଯାଇଥାଏ, ଜାଣିପାରୁଥାଏ। ଅନେକ ବିଷୟ ଆମର ପ୍ରଭୁ ଆଜିକାଲି ଦିନରେ ଯୋଗାଇଛନ୍ତି। ଅନଲାଇନ ମାଧ୍ୟମରେ ହଉ, ଅଫଲାଇନ ମାଧ୍ୟମରେ ହଉ, ବହୁତ ସୁବିଧା କରିଦେଇଛନ୍ତି। ଏଇଟା ହଉଛି ମୋମେଣ୍ଟ। କିଏ ଜାଣି ଆଗାମୀ ଦିନ ଆମେ ପାଇପାରିବା କି ନ ପାଇପାରିବା ତାହା ମାନେ ଜାଣି ନାହୁଁ। କିଏ ଜାଣି ପରେ କଣ ଘଟିବ କଣ ନ ଘଟିବ ଆମେ ତାହା ଜାଣି ନାହୁଁ। କିନ୍ତୁ ପ୍ରଭୁଙ୍କ ଦାସ କହୁଥିଲେ, ସମୟ ଥାଉ ଥାଉ ଈଶ୍ୱରଙ୍କର ଧନ୍ୟବାଦ କରିବା, ସମୟ ଥାଉ ଥାଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ସମୟ ଥାଉ ଥାଉ ଈଶ୍ୱରଙ୍କ ସହିତ ଚାଲିବା, ସମୟ ଥାଉ ଥାଉ ଈଶ୍ୱରଙ୍କୁ ବୁଝି ପାରିବା, ସମୟ ଥାଉ ଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନରେ ବସ୍ତ୍ର ରୂପେ ଆମେ ପିନ୍ଧି ପକେଇବା। ପ୍ରଭୁ ପରମେଶ୍ୱର ତାହା ଆମ ମାନଙ୍କୁ କହୁଅଛି। ଆଉ ପ୍ରଭୁ ପରମେଶ୍ୱର ସେ ପ୍ରକାର ଲୋକମାନଙ୍କୁ ହିଁ ଚାହାନ୍ତି, ଯୋଉମାନେ ପ୍ରଭୁର ପଢନ୍ତି, ଯୋଉମାନେ ପ୍ରଭୁଙ୍କୁ ପିନ୍ଧନ୍ତି, ଯୋଉମାନେ ପ୍ରଭୁରେ ଚାଲନ୍ତି। କୃଷ୍ଣର ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁ ଆମକୁ ବହୁତ ପ୍ରେମ କରନ୍ତି, ପ୍ରଭୁ ଆମକୁ ବହୁତ ଆଦର କରନ୍ତି। ତାଙ୍କର ରାଜ୍ୟକୁ ନେବା ନିମନ୍ତେ ସେ ଆମକୁ ବିବିଧ ଦୟାର ସେ ଆମକୁ କଣ କରନ୍ତି ନା ଆମକୁ ରକ୍ଷା କରନ୍ତି। ଲେଖାଯାଏ, ଈଶ୍ୱର କ୍ରୁଶ ଉପରେ ଆମ ଯାତନା ସବୁ
ଅପସାରଣ କଲେ, ଯେପରିକି ନିଶ୍ଚୟ ସେ ଆମମାନଙ୍କ ଯାତନା ସବୁ ଧାରଣ କରିଅଛନ୍ତି, ଆମମାନଙ୍କର ବ୍ୟଥା ସବୁ ବହି ଅଛନ୍ତି, ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣି କଲୁ। ଯୋଉଟା କି ଈଶ୍ୱରଙ୍କର ଯୋଉଟା ବାକ୍ୟ ଲେଖାଯାଏ 53 ତାର 53 ଲେଖାଯାଏ ଏବଂ 5:4 ମଧ୍ୟ ଲେଖାଯାଏ, ଯୀଶୁ କ୍ରୁଶ ଉପରେ ଆମ ପାପ ନିମନ୍ତେ ଦଣ୍ଡ ଭୋଗ କଲେ, ମାତ୍ର ସେ ଆମ ମାନଙ୍କ ଅଧର୍ମ ନିମନ୍ତେ କ୍ଷତି ବିକ୍ଷତ ହେଲେ, ଆମ ମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମ ମାନଙ୍କର ଶାନ୍ତି ଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ତେଣୁ କରି ପ୍ରଭୁ କହନ୍ତି କି ମୁଁ ଏ ସମସ୍ତ ବିଷୟ ତୁମେମାନେ ଯାହା ମଧ୍ୟ ଅନୁଭବ କରୁଛ, ତୁମେମାନେ ଯାହା ମଧ୍ୟ ଚିନ୍ତା କରୁ, ତୁମେମାନେ ଯାହା ମଧ୍ୟ ବିଚାର କରୁଛ, ଏ ସମସ୍ତ ବିଷୟ ମୁଁ ନେଇଅଛି। ଏ ସମସ୍ତ ବିଷୟ ମୁଁ ନେଇଅଛି। ତୁମେମାନେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ପ୍ରଭୁ ପରମେଶ୍ୱର ଏ ସମସ୍ତ ବିଷୟ ନେଲା ପରେ ମଧ୍ୟ ସେ କହୁଅଛନ୍ତି କି ଉତ୍ତମ ପଥରେ ଚାଲିବା ପାଇଁ, ଉତ୍ତମ ମାର୍ଗରେ ଚାଲିବା ପାଇଁ, ଉତ୍ତମ ବାଟରେ ଚାଲିବା ପାଇଁ। ତାହା ହଉଛି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ପ୍ରାର୍ଥନା, ଈଶ୍ୱରଙ୍କର ଆରାଧନା, ପ୍ରଭୁଙ୍କର ଲୋକମାନଙ୍କ ସହିତ ଜଡ଼ିତ ହେବା ଏବଂ ସୁବୁଦ୍ଧି ଅନୁସାରେ ପ୍ରଭୁଙ୍କର ବାକ୍ୟରେ ଆଗକୁ ଚାଲିବା। ପ୍ରଭୁ ସେ ବିଷୟ ହିଁ ଆମମାନଙ୍କୁ କହୁଅଛନ୍ତି। ଦେଖ, ମୁଁ ସମସ୍ତ ରୋଗ କଷ୍ଟ କ୍ଲେଶ ଦୁଃଖ ତ ସମସ୍ତ ବିଷୟ ନେଇ ଅଛି, ମୁଁ ପାଇଅଛି, ମୁଁ ସହ୍ୟ କରିଅଛି। କିନ୍ତୁ ଗୋଟେ ବିଷୟ ତୁମମାନଙ୍କୁ କରିବାକୁ ପଡିବ, ତାହା ହଉଛି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଈଶ୍ୱରଙ୍କର ଆଜ୍ଞାକୁ ମାନିବା, ପ୍ରଭୁଙ୍କର ପଥରେ ଚାଲିବା। ଆମେ ଆଜି ନିଜକୁ ସମୀକ୍ଷା କରିବା କି ମୁଁ କଣ ପ୍ରଭୁ ଏ ସମସ୍ତ ଭାରତ ତୁମେ ନେଇଗଲ, ଏ ସମସ୍ତ ଦୁଃଖ କଷ୍ଟ କ୍ଲେଶ ପ୍ରଭୁ ତୁମେ ନେଇଗଲ, କିନ୍ତୁ ମତେ ତୁମେ ସୁନ୍ଦର ଭାବରେ ମତେ ଗଢିଲ, ଆଉ ଏ ସଂସାର ମତେ ରଖିଅଛ। ମୁଁ କଣ ଏଇ ସଂସାରରେ ଥିବା ପର୍ଯ୍ୟନ୍ତ, ଏଇ ଜଗତରେ ଥିବା ପର୍ଯ୍ୟନ୍ତ ତୁମ୍ଭରି ନିମନ୍ତେ ଉତ୍ତମ ଭାବରେ ମୁଁ ବିଚାରିତ ହଉଅଛି କି, ଉତ୍ତମ ପଥରେ ମୁଁ ଚାଲୁଅଛି କି, ଉତ୍ତମ ବାକ୍ୟରେ ମୁଁ ବଢୁଅଛି କି? ଯଦି ମୋ ଜୀବନରେ ତାହା କମି ଅଛି, ତେବେ ଆମେ ନିଷ୍ପତ୍ତି କରିବା କି ମୁଁ ଆଜି ଦିନ ଠାରୁ ପ୍ରଭୁ ଯେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ଅଛି, ତୁମେ ମତେ ଏ ଜଗତ ରଖିଅଛ, ସେତେ ଦିନ ପର୍ଯ୍ୟନ୍ତ ଦିନ ପ୍ରତିଦିନ ମୁଁ କେବଳ ତୁମରି ପାଇଁ ବ୍ୟବହାର ହେବା ପାଇଁ ଚାହୁଁଅଛି, କେବଳ ତୁମରି ପାଇଁ ମୁଁ ପରିଚିତ ହେବା ପାଇଁ ଚାହୁଁଅଛି। ଗୀତ ରଚକ ଲେଖାନ୍ତି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମ କାମ ଦେଖି ଜଗତ ଜାଣିବୁ ଆମେ ଯୀଶୁଙ୍କର। ଆଜି ଆମମାନଙ୍କ ଜୀବନରେ ତାହା ଅଛି କି ମୋର ପ୍ରିୟ ମଣ୍ଡଳୀ? ଏ ଜଗତ ଆଜି ଆମ କାମ ଦେଖିକରି ଆମକୁ କହୁଅଛି କି ଦେଖ ଇଏ ଜଣେ ଯୀଶୁଙ୍କର ବୋଲି। ଯଦି ବା ଆଜି ଆମମାନଙ୍କର ଜୀବନ ପାଇଁ ଆମମାନଙ୍କୁ ଦେଖୁଛୁ ସେ ପ୍ରକାର କହୁନାହିଁ, ତେବେ ଆମମାନେ କୋଉ ଜାଗାରେ ଆମମାନେ ଅଛୁ ନିଜକୁ ସମୀକ୍ଷା କରିବା। ଆମର ସାହି ପଡିଶା, ଆମଙ୍କର ମାନେ ବନ୍ଧୁ ବାନ୍ଧବ, କୁଟୁମ୍ବ ଆମମାନଙ୍କୁ କେଉଁ ପ୍ରକାର ଦେଖୁଅଛନ୍ତି? ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ମାନେ ଗୋଟେ କଣ କହିଲେ, ଏ ଜଗତର ଲବଣ। ଲବଣ ଅଧିକ ପକାଇଲେ ସ୍ୱାଦହୀନ ହୁଏ, ବା ଟିକେ ପକାଇଲେ ମଧ୍ୟ ସ୍ୱାଦହୀନ ହୁଏ। ସେଥିପାଇଁ ଆମ ମାନଙ୍କୁ କଣ କରିବା ଦରକାର ଅଛି? ଗୋଟେ ସ୍ୱାଦିଷ୍ଟ ହେବା ଦରକାର ଅଛି, ଉତ୍ତମ ବିଷୟ ହେବା ଦରକାର ଅଛି। ହାଲେଲୁୟା। କାରଣ ପ୍ରଭୁଙ୍କର ବାକ୍ୟ କହେ
ମୁଁ ତୁମମାନଙ୍କୁ କୌଣସି ପ୍ରକାର ନିନ୍ଦାରେ ତାଡ଼ନାରେ ହାସ୍ୟରେ ପରିହାସରେ ମୁଁ ଏ ଜଗତ ରଖିବା ମୁଁ ଚାହେଁ ନାହିଁ, ଦେଖେଇବା ମୁଁ ଚାହେଁ ନାହିଁ। ସ୍ୱାଦିଷ୍ଟ ହେବା ପାଇଁ ଚାହେଁ, ସ୍ୱାଦିଷ୍ଟ ହେବା ପାଇଁ ମୁଁ ଏ ଜଗତର ରଖିଅଛି। ଆପଣ ମାନେ ଦେଖିଥିବେ ବହୁତ ବଡ ବଡ ପ୍ରଚାରକ ମାନେ, ବହୁତ ବଡ ବଡ ଲୋକମାନେ ଏହି ବାକ୍ୟ, ଯୋଉ ବାକ୍ୟ ଆଜି ଆମେ ପଢୁଅଛୁ, ଯୋଉ ବାକ୍ୟ ଆଜି ଆମେ ଶିଖୁଅଛୁ, ଯୋଉ ବାକ୍ୟ ଆଜି ଆମେ ବାକ୍ୟ ଆଗକୁ ଚାଲୁଅଛୁ, ଏହି ବାକ୍ୟ ମଧ୍ୟ ସେମାନେ ପଢୁଅଛନ୍ତି ଆଉ ଏ ବାକ୍ୟରେ ମଧ୍ୟ ସେମାନେ ରହୁଅଛନ୍ତି। ସେମାନେ କେତେ ସ୍ୱାଦିଷ୍ଟ। ଆମେ ଯେ ସେମାନେ ଟିକେ ଦେଖିବା ପାଇଁ ଚାହୁଁଥିବା, ସେମାନଙ୍କ ସହିତ ସେଲ୍ଫି ଟିକେ ନେବା ପାଇଁ ଚାହୁଁଥିବା, ସେମାନଙ୍କ ବାକ୍ୟ ଶୁଣିବା ପାଇଁ ଚାହୁଁଥିବା, କଣ ଆମେ ମାନେ ପାଖରେ ସେଟା ନାହିଁ କି? ସେମାନେ କଣ ଏ ବାକ୍ୟର ଅନ୍ୟ କଣ ସେମାନେ ଶିଖି ଆସୁଛନ୍ତି କି? ନାଇଁ ମୋର ପ୍ରିୟ ପ୍ରଭୁଙ୍କର ମଣ୍ଡଳୀ, ସେମାନେ ମଧ୍ୟ ଯୋଉ ବାକ୍ୟ ଶିଖୁଅଛନ୍ତି, ଯୋଉ ବାକ୍ୟ ଜାଣୁଅଛନ୍ତି, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଦେଉଛନ୍ତି। ସେମାନେ ଯେପରି ସ୍ୱାଦିଷ୍ଟ, ଆମ୍ଭେ ମାନେ ମଧ୍ୟ ସେ ପ୍ରକାର ସ୍ୱାଦିଷ୍ଟ ହେବା ଦରକାର ଅଛି। ସେମାନଙ୍କ ପାଇଁ କେବଳ ଅନ୍ୟ ବାକ୍ୟ ନୁହେଁ, ଏ ବାକ୍ୟ ମଧ୍ୟ ସେମାନେ ପରିପକ୍ୱ ହଉଛନ୍ତି। ଏ ବାକ୍ୟ ସେମାନେ ଯେପରି ସ୍ୱାଦିଷ୍ଟ ହଉଛନ୍ତି, ପ୍ରଭୁ ଆମକୁ ମଧ୍ୟ ସେ ପ୍ରକାର ହେବା ପାଇଁ କହୁଅଛନ୍ତି। ଯିଏ ପ୍ରଭୁରେ ବଢିବ, ପ୍ରଭୁ ତାକୁ ସେତିକି ବଢେଇବେ। ଯିଏ ପ୍ରଭୁର ଆଗକୁ ଚାଲିବା ପାଇଁ ଚେଷ୍ଟା କରିବ, ପ୍ରଭୁ ତାକୁ ସେତିକି ଆଗକୁ ଚଲେଇବେ। କେବଳ ତାଙ୍କର ନିକଟବର୍ତ୍ତୀ ହେବା ଦରକାର ଅଛି। କ୍ରୁଶର କଥାକୁ ଭାବିବା ଦରକାର ଅଛି। କ୍ରୁଶର ପ୍ରେମକୁ ଭାବିବା ଦରକାର ଅଛି। କ୍ରୁଶର ବିଷୟକୁ ଭାବିବା ଦରକାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଭାବିବା ଦରକାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ମୋ ନିମନ୍ତେ ଏ ଜଗତକୁ, ମୁଁ ଯେ ପ୍ରକାର ଅବାଟ ଥିଲି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ସତ୍ୟ ପଥ ଦେଖାଇଲେ, ତାହାକୁ ଭାବିବା ଦରକାର ଅଛି। ମୁଁ ଅବାଟରେ ନ ଚାଲୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଗୋଟେ ସତ୍ୟର ମାର୍ଗ ମତେ ଦେଖେଇଲେ, ତାହାକୁ ଭାବିବା ଦରକାର ଅଛି। କ୍ରୁଶ ଆମମାନଙ୍କ ନିମନ୍ତେ ଗୋଟେ ମହତ୍ଵ, ଆବଶ୍ୟକତା। ଯୋଉ କ୍ରୁଶ କି ଆମମାନଙ୍କ ନିମନ୍ତେ ପିତାଙ୍କ ଠାରୁ ଗୋଟେ ସଂଯୁକ୍ତ କରୁଅଛି। ଏପଟେ ମନୁଷ୍ୟ, ସେପଟେ ପରମେଶ୍ୱର, ମଝିରେ ପ୍ରେମ ଦେଖାଯାଏ। ପ୍ରେମ ଦ୍ଵାରା ପରମେଶ୍ୱର କଣ କରୁଛନ୍ତି? ଆମମାନଙ୍କୁ ସମ୍ପର୍କକୁ ଜଡିତ କରୁଅଛନ୍ତି। ଯେତେବେଳେ ଆମେ ଦେଖୁଥିବା ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଏପରି ଟଙ୍କା ଯାଉଥାଏ, ମଝିରେ ସତ୍ୟର ପ୍ରେମ ଦେଖାଯାଉଥାଏ ସେଇଠି। ଏପଟେ ମନୁଷ୍ୟ, ସେପଟେ ପରମେଶ୍ୱରଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରୁ କଣ କରୁଛନ୍ତି? ଆମକୁ ସଂଯୁକ୍ତ କରୁଛନ୍ତି, ଜଡିତ କରୁଛନ୍ତି। ଆଜି ମାନେ କଣ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ପାଇଁ ଆମେ ଚାହୁଁଅଛୁ କି? ପ୍ରଭୁ ସହିତ ଆମେ ଜଡିତ ହେବା ପାଇଁ ଚାହୁଁଅଛୁ କି? ପ୍ରଭୁ ସହିତ ଆମେ ଆଗକୁ ବଢିବା ପାଇଁ ଚାହୁଁଅଛୁ କି? ପ୍ରଭୁଙ୍କୁ ନିଜ ହୃଦୟରେ ରଖିବା ପାଇଁ ଚାହୁଁଅଛୁ କି? ପ୍ରଭୁଙ୍କର ବାକ୍ୟ ନିଜ ଜୀବନରେ ଚାଲୁ କରିବା ପାଇଁ ଚାହୁଁଅଛୁ କି? ସମୟ ଥାଉ ଥାଉ ପ୍ରଭୁଙ୍କ ଆଗକୁ ବଢିବା ଦରକାର ଅଛି। ସେଇ ଜିସାୟ ପୁସ୍ତକର ଲେଖାଯାଏ, ଗୋଟେ ବିଷୟ ମୁଁ ପଢିବା ପାଇଁ ଚାହେଁ। ଜିସାୟ, ଆସନ୍ତୁ ଦେଖିବା ଜିସାୟ ଜିସାୟ 55 6 ପଦ ପଢିବା। ଯେ ଯେ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଛି, ହଁ ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କ ଅନ୍ୱେଷଣ କର। ହଁ ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ହୁଁ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର। ଆମେନ୍। ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଲେଖାଯାଏ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେ ମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମେ କଣ କର? ତାହାଙ୍କଠାରେ ପ୍ରାର୍ଥନା କର। ବଞ୍ଚି ଥାଉ ଥାଉ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଯେ ପର୍ଯ୍ୟନ୍ତ ମିଳୁଅଛି, ସେ ପର୍ଯ୍ୟନ୍ତ ତାହାକୁ ହେଲେ ଆମେ ଅନ୍ୱେଷଣ କରିବା। ମୋର ପ୍ରିୟ ମଣ୍ଡଳୀ, ମଲା ପରେ ଲୋକମାନେ କେତେ କଣ କଲେ ବି କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ବଞ୍ଚି ଥାଉ ତା ଯେ ପର୍ଯ୍ୟନ୍ତ ସଦା ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ତାହାକୁ ସେତିକି ଅନ୍ୱେଷଣ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତିନି ପଦ ଲେଖାଯାଏ, କର୍ଣ୍ଣଟେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମମାନଙ୍କ ସହିତ ଏକ ନିତ୍ୟ ସ୍ଥାୟୀ ନିୟମ ଅର୍ଥାତ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା। ତିନି ପଦ ଯାହା ଲେଖାଯାଏ, କଣ ଲେଖାଯାଏ ନା କର୍ଣ୍ଣଟେର ଓ ଆମ୍ଭ ନିକଟକୁ ଆସ, ପ୍ରଭୁଙ୍କ ନିକଟକୁ ଯିବା, କର୍ଣ୍ଣ ଡେରିବା, ତହିଁରେ ଯେ ଆମମାନଙ୍କର ପ୍ରାଣ ବଞ୍ଚିବ, ତହିଁ ଯେ ଆମମାନେ ବଞ୍ଚି ପାରିବା। ଯଦି କର୍ଣ୍ଣ ଡେରିବା ନାହିଁ, ଯିବା ନାହିଁ, ତାଙ୍କ ଉଦ୍ଦେଶ୍ୟ ଖୋଜିବା ନାହିଁ, ପ୍ରାର୍ଥନା କରିବା ନାହିଁ, ହାୟ ଦଣ୍ଡର ପାତ୍ର। କଣ ଯେ ହବ କେହି ଜାଣି ନାହାନ୍ତି ମୋର ପ୍ରିୟ ପ୍ରମୁଖ ଦାସ ଦାସୀ। ତେଣୁକରି ଖ୍ରୀଷ୍ଟଙ୍କର ସହିତ ସଂଯୁକ୍ତ ହେବା, ଖ୍ରୀଷ୍ଟଙ୍କର ସହିତ ଆଗକୁ ବଢିବା ପାଇଁ ଚେଷ୍ଟା କରିବା। କାରଣ ପ୍ରଭୁଙ୍କ ଦାସ ଯିଏକି ପ୍ରେରିତ ପାଉଲ ଗୋଟେ ବିଷୟ ଲେଖା ମାନେ କୁହନ୍ତି, ଗାଲାତୀୟ, ଆସ ଆମେ ସେ ଗୋଟେ ବାକ୍ୟ ଦେଖିବା, ତାପରେ ମାନେ ସମାପ୍ତ କରିବା ପାଇଁ ଯିବା। ଗାଲାତୀୟ 2 ପର୍ବ ତାର 20 ପଦ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ ତାହାଙ୍କ ଠାରେ ବିଶ୍ୱାସ କରି ଯାପନ କରୁଅଛି। ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଦେଖନ୍ତୁ ପ୍ରେରିତ ପାଉଲ ଗୋଟେ ବଢିଆ ବିଷୟ ପ୍ରକାଶ କରୁଅଛନ୍ତି ନା, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ ତାହାଙ୍କ ଠାରେ ବିଶ୍ୱାସ କରି ଯାପନ କରୁଅଛି। ମୁଁ କଣ ଥାଇ? ଶରୀର ଥାଇ ଖ୍ରୀଷ୍ଟଙ୍କର ସମସ୍ତ ଜୀବନ ଯାପନ କରିବେ ଖ୍ରୀଷ୍ଟଙ୍କ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହୋଇଅଛନ୍ତି। ତେଣୁକରି ଆମର ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ଆମ୍ଭେ ମାନେ ମଧ୍ୟ ଆଜି এই ପ୍ରକାରେ କହିବା ଦରକାର ଅଛି, ମୁଁ ଖ୍ରୀଷ୍ଟଙ୍କର, ମୁଁ ଆଉ ଜୀବିତ ନା, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ଯଦି ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ଆମେ ଜାଣିଛୁ ଖ୍ରୀଷ୍ଟଙ୍କର ଚାଲିଚଳନ, ଆଚାର ବ୍ୟବହାର, ତାଙ୍କର ସ୍ୱଭାବ, ସମସ୍ତ ବିଷୟ ଆମେ ଜାଣିଛୁ। ତାଙ୍କର କେମିତି କଥାବାର୍ତ୍ତା ଥିଲା, କେମିତି ଚାଲିଚଳନ ଥିଲା। ସେ କ୍ରୋଧ କରନ୍ତି ନାହିଁ, ସେ ବିରୋଧୀ ହୁଅନ୍ତି ନାହିଁ, ସେ ନିନ୍ଦା କରନ୍ତି ନାହିଁ, ସେ ହିର୍ଷା କରନ୍ତି ନାହିଁ, ସେ ହାସ୍ୟ କରନ୍ତି ନାହିଁ, ସମସ୍ତ ବିଷୟ। ଆଉ ତାଙ୍କର ଗୁଣ ମଧ୍ୟ ମାନେ ଜାଣିଅଛୁ, ଯୋଉଟା କି ଲେଖାଯାଏ ଗାଲାତୀୟ 5 ତାର 22 ପଦରେ। ସେ ସମସ୍ତ ଗୁଣ ଆମ ମାନଙ୍କ ଜୀବନରେ ରଖିବା ଦରକାର ଅଛି, ଆମ ଜୀବନ ଠାରେ ମାନେ ଲାଗୁ କରିବା ଦରକାର ଅଛି। ଆଉ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେ ପ୍ରକାର ଲୋକମାନଙ୍କୁ ଚାହାନ୍ତି। ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରଭୁ ଚାହାନ୍ତି, ପରିତ୍ରାଣ ପାଉଥିବା ଲୋକମାନଙ୍କୁ କେବଳ ପ୍ରଭୁ ଚାହାନ୍ତି, ପରିତ୍ରାଣ ପାଇବା ପାଇଁ ଯାଉଥିବା ଲୋକମାନଙ୍କୁ ପ୍ରଭୁ ଚାହାନ୍ତି। ତେଣୁକରି ଆଜି ଆମେ ମାନେ ନିଜକୁ ସମୀକ୍ଷା କରିବା,
प्रभु मु केउ प्रकार मु अछि केउ प्रकार अवस्था रे मु अछि वास्तव रे मु प्रभु तुम ठारे अछि कि वास्तव रे प्रभु तुमरी वाक्य मो ठारे अछि कि रहि अछि कि प्रभु जदि कोस प्रकार जदि तुमरी वाक्य जदि मु उणा पड़ी अछि प्रभु तेबे मते मो जीवन तुमे ताहा पूर्ण करि दियो जदि मु ओबाट जदि प्रभु मु जाई थाए जदि ओबाट मु चली थाए प्रभु मते तुमे सत्य पथरे सत्य बाटरे मते नहीं जाओ प्रभु परमेश्वर से प्रकार मान को वाक्य द्वारा एवं प्रभु आमान को से प्रकार आमान कथा कहते जो प्रकार के प्रभु संतान रूपे ताहाकर राज्य निमंते कार्य करबा पाए प्रभु आमान को शिखाउ अछंती तेणु करी प्रभु आमान को कहउछंती जे ना देखो मु तुमान को निमंते क्रूस रे हत हेउछि हम तुमान को पिता परमेश्वर सहित संयुक्त करूछि प्रेम को देखाउछि आ सही प्रेम ईश्वर प्रेम आ सही प्रेम तुमाने परिणत हुओ समय थाउ था ईश्वर निकटवर्ती हुओ समय थाउ थाउ ईश्वर अन्वेषण कर समय थाउ था ईश्वर पाखु जीवा कर्ण डेरिबा तो आम प्राण बंचीब समय थाउ थाउ कृष्ण सहित आमने आगक बढ़िबा प्रभु जीशु ख्रीस्ट मो जीवन रे जीवित हुओतु बोली आम माने जीशु को ही आम हृदय रखा चेष्टा करिबा तेणुकर प्रभु प्रिय दास दासी आज प्रभु वाक्य जे आम यह कहूँ कि आम जो कृष्ण आम जीशु संतान आम परमेश्वर जो संतान निश्चित रूपे प्रभु संतान आम माने निश्चित रूपे आम प्रभुंकर दास दासी आमर वासस्थान स्वर्ग राज्य रे से स्थान को जीवा निमंते से स्थान को पाइबा निमंते कृष्ण सहित जड़ित आगक बढ़िबा कृष्ण सहित आगक चलवा चेष्टा करवा कृष्ण वाक्य आगक बढ़िया चेष्टा करवा प्रति समय प्रार्थना रे आराधना रे वाक्य रे एक मिलन रे एक आरेक को उत्साह देबारे एक आरेक को प्रेम करिबारे एक आरेक को परस्पर को आम स्नेह आदर करिबारे ए समस्त विषय करके आगक बढ़िया चेष्टा करवा आगु चलवा चेष्टा करवा निश्चित रूपे आम प्रभु को राज्य रे प्रवेश कर ए जगत रे बंची थाउ थाउ निश्चित रूपे प्रभु आम को परिचित कराइबे कि देखो ए माने मोर संतान आउ संतति आउ ए मान पाखरे ए मान ठार मु अति प्रसन्न अटे तेणुकर मोर प्रभु दास दासी आम समीक्षा करवा आम निजको देखिबा एवं प्रभु को ठारे आशीर्वाद करंतु समस्त को प्रेज द लॉर्ड।